ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ମନେଇବା ପାଇଁ ବିଜେଡିର ନୂଆ ତରିକା। ମହିଳା ଭୋଟ ବ୍ୟାଙ୍କ ଉପରେ ନଜର। ମିଶନ ଶକ୍ତି ବିଭାଗ ମାଧ୍ୟମରେ ନିର୍ବାଚନୀ ବୈତରଣୀ ପାର ପାଇଁ ବିଜେଡି ସରକାରର ବଡ଼ ଯୋଜନା। ମହିଳା ଦିବସର ଠିକ୍ ଦିନକ ପୂର୍ବରୁ କ୍ୟାବିନେଟରେ ଏପରି ନିଷ୍ପତ୍ତି ନେଇ ମହିଳା ଓ ଶିଶୁ ବିକାଶ ବିଭାଗରୁ ମିଶନ ଶକ୍ତିକୁ ପୃଥକ ବିଭାଗ କରିବା ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ମହିଳାମାନଙ୍କୁ ମିଶନ ଶକ୍ତି ବିଭାଗ ଜରିଆରେ ମୋହରା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ, ଆଉ ଏହାର ଜବାବ ରଖିଛି ବିଜେଡି। ଦଳ କହିଛି ବିରୋଧୀଙ୍କୁ ବିକାଶ ନ ଦେଖାଯାଇ ଭୋଟ ଦେଖାଯିବା ଦୁର୍ଭାଗ୍ୟଜନକ। ମହିଳାମାନଙ୍କର ଦୁଇ ତିନିଟା ସମସ୍ୟା ରହିଛି। ପ୍ରଥମ ହେଲା ସୁରକ୍ଷା ମର୍ଯ୍ୟାଦା ରକ୍ଷା, ଦ୍ୱିତୀୟ କଥା ୱିମେନ୍ ମଲେଷ୍ଟେସନ୍, ମହିଳା ନିର୍ଯାତନାରେ ପୁରା ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି ଆମ ରାଜ୍ୟ। ମହିଳାମାନେ କୁହନ୍ତି ତାଙ୍କ ପାଖରେ ହାତରେ କାମ ନାହିଁ, ତିନି ଚାରିଟା କାମ ଦିଆହେଇଛି, କିଛି କିଛି ଜଣ ପାଇଛନ୍ତି ଅଳ୍ପ କାମ, କିନ୍ତୁ ସେଇ ବଡ଼ି ପାପଡ଼ ଆଚାର। ମିଶନ ଶକ୍ତି ମାଧ୍ୟମରେ ଯଦି ମହିଳାମାନଙ୍କର ଯଦି ଉତ୍ଥାନ କରିବାର ଥିଲା, ତାହେଲେ ଯେଉଁ ପଦକ୍ଷେପ ଗତକାଲି ନିଆଗଲା, ଏଇଟା ମୁଁ ଭାବୁଛି 2002ରେ ନିଆଯାଇ ପାରିଥାନ୍ତା। ଖାଲି ମିଶନ ଶକ୍ତି ନାରୀ, ଯେତେ ନାରୀ ନିର୍ଯାତନା ହୋଇଛନ୍ତି ଏହି ସରକାର ସମୟରେ, ଯେତେ ରେପ୍ ବଢ଼ିଛି ଏହି ସରକାର ସମୟରେ, ଭାରତ ମୋର ଦ୍ୱିତୀୟ ସ୍ଥାନ, ତେଣୁ ଏମାନେ କ'ଣ କରିବେ? କି ମିଶନ ଶକ୍ତି କରିବେ? ଖାଲି ଗୋଟେ ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ କରିବା ପାଇଁ ସେ ଘୋଷଣା କରିଛନ୍ତି, ପଞ୍ଚାୟତ ସମିତି କରିବେ ବୋଲି, କେବଳ ଭୋଟକୁ ଆଖ୍ୟାକେ ରଖି ମିଶନ ଶକ୍ତି କି ନାରୀକି ନେଇଛନ୍ତି, ନାରୀଙ୍କ ନାଁରେ ପାରି ହେବ ବୋଲି ବସିଛନ୍ତି। ମିଶନ ଶକ୍ତିକୁ ଫୋକସ୍ କରିବା ପାଇଁ ଏହାକୁ ଏକ ସ୍ୱତନ୍ତ୍ର ବିଭାଗର ମର୍ଯ୍ୟାଦା ଦିଆଯାଏ। ମହିଳାଙ୍କ ବିକାଶ ବିରୋଧୀଙ୍କୁ ଦେଖାଯାଉ ନାହିଁ, ମହିଳାଙ୍କ ଭୋଟଟା ଦେଖାଯାଉଛି, ଦୁର୍ଭାଗ୍ୟଜନକ। ମିଶନ ଶକ୍ତି ବନାମ ମହିଳା ଭୋଟର, ନୂଆ ବିଭାଗ ନାଁରେ ନବୀନ ଖେଳିଲେ ମହିଳା କାର୍ଡ। ଆଇ ଉଡ୍ ଲାଇକ୍ ଟୁ ଆନାଉନ୍ସ ଦ୍ୟାଟ୍ ଓଡ଼ିଶା ୱିଲ୍ ବି ଦ ଫର୍ଷ୍ଟ ଷ୍ଟେଟ୍ ଟୁ ହାଭ୍ ଆନ୍ ଏକ୍ସକ୍ଲୁସିଭ୍ ଡିପାର୍ଟମେଣ୍ଟ ଫର୍ ସେଲ୍ଫ ହେଲ୍ପ ଗ୍ରୁପ୍ସ। ଦିସ୍ ୱିଲ୍ ବି କଲ୍ଡ ଦ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି। ଠିକ୍ ବର୍ଷକ ତଳେ ଅର୍ଥାତ୍ ଆନ୍ତର୍ଜାତୀୟ ମହିଳା ଦିବସ 2020 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ଶନିବାର ରାଜ୍ୟ କ୍ୟାବିନେଟ୍ ସେଥିରେ ମୋହର ମାରିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ମହିଳା ଓ ଶିଶୁ ବିକାଶ ବିଭାଗରୁ ମିଶନ ଶକ୍ତି ଅଲଗା ହୋଇ ଏକ ନୂଆ ବିଭାଗରେ ରୂପାନ୍ତରିତ ହେବ। ତେବେ ନଜର ପକାନ୍ତୁ କେମିତି କାମ କରିବ ରାଜ୍ୟ ସରକାରଙ୍କର ଏହି ନୂଆ ବିଭାଗ। ପ୍ରଥମେ ନୂଆ ବିଭାଗ ଦ୍ୱାରା ମହିଳାମାନଙ୍କ ନିମନ୍ତେ ଥିବା ସମସ୍ତ କାର୍ଯ୍ୟକ୍ରମର ପ୍ରଶାସନିକ ପରିଚାଳନା ଓ କାର୍ଯ୍ୟକ୍ରମ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ। ମିଶନ ଶକ୍ତି ବିଭାଗ, ମିଶନ ଶକ୍ତି ନିର୍ଦ୍ଦେଶାଳୟ ଓ ଓଡ଼ିଶା ଜୀବିକା ମିଶନ ଅଧୀନରେ କାର୍ଯ୍ୟ କରୁଥିବା ଅଧିକାରୀ ଓ କର୍ମଚାରୀମାନେ ନୂଆ ବିଭାଗ ଅଧୀନରେ କାମ କରିବେ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସେମାନଙ୍କ ମହାସଂଘ ପାଇଁ କାର୍ଯ୍ୟ କରିବ ବିଭାଗ। ରାଜ୍ୟସ୍ତରୀୟ ଜଣେ ସଚିବଙ୍କ କାନ୍ଧରେ ଏହାର ପରିଚାଳନା ଦାୟିତ୍ୱ ରହିବା ସହ ତାଙ୍କୁ ସହଯୋଗ କରିବା ଲାଗି ଜଣେ ନିର୍ଦ୍ଦେଶକ ରହିବେ। ସେହିପରି ନିର୍ଦ୍ଦେଶକଙ୍କ ତଳେ ରହିବେ 2 ଜଣ ଅତିରିକ୍ତ ସଚିବ ଓ ତାଙ୍କ ତଳକୁ ରହିବେ 200 ସହସଚିବଙ୍କ ସମେତ 2 ଉପସଚିବ। ଏହାସହ ସଚିବଙ୍କ ଅଧୀନରେ ଥିବା କ୍ରମାନ୍ୱୟ ଭାବେ 35 ଜଣ ଅଧିକାରୀ କାର୍ଯ୍ୟ କରିବେ। ଜିଲ୍ଲାସ୍ତରୀୟ ଜିଲ୍ଲା ମିଶନ ଶକ୍ତି ନିର୍ଦ୍ଦେଶାଳୟ ରହିବା ସହ ଏହାର ଦାୟିତ୍ୱ ରହିବ ଜିଲ୍ଲାପାଳମାନଙ୍କ କାନ୍ଧରେ। ତେବେ ଜିଲ୍ଲାପାଳଙ୍କୁ ବ୍ଲକ ଓ ଜିଲ୍ଲାସ୍ତରରେ ସାହାଯ୍ୟ କରିବା ଲାଗି ପ୍ରାୟ 15 ଗୋଟି ପଦବୀ ରହିବ। ମିଶନ ଶକ୍ତି ମାଧ୍ୟମରେ ଆଜି ଯେଉଁ ଗୋଟିଏ ଡିପାର୍ଟମେଣ୍ଟ ହୋଇଛି, ସେହି ଡିପାର୍ଟମେଣ୍ଟରେ ଆମର ମହିଳାମାନେ ସାମିଲ ହେବେ, ଓଡ଼ିଶାର କାର୍ଯ୍ୟକ୍ରମରେ ଓଡ଼ିଶାର ବିକାଶକୁ ସାମିଲ କରିବେ, ଏବଂ ସେ ଆଶା ଏବଂ ବିଶ୍ୱାସ ରଖିବା ଯେ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳାମାନେ ସାମିଲ ହେଉଛନ୍ତି, ସେ ମହିଳାମାନେ କେଉଁଭଳି ଭାବରେ କାର୍ଯ୍ୟକ୍ରମ କରିପାରିବେ, ତାଙ୍କ ପାଖରେ କେମିତି କାର୍ଯ୍ୟକ୍ରମ ସବୁ ପହଞ୍ଚିପାରିବ। 2020 ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମିଶନ ଶକ୍ତି ବିଭାଗ ଖୋଲିବା ପାଇଁ ଘୋଷଣା ହୋଇଥିଲା। ଏହା ପୂର୍ବରୁ 2017 ମସିହାରେ ମହିଳା ଓ ଶିଶୁ ବିକାଶ ବିଭାଗର ନାମ ବଦଳାଇ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ରଖାଯାଇଥିଲା। ତେବେ ବର୍ତ୍ତମାନ ଏହି ନୂଆ ବିଭାଗକୁ ମିଶାଇ ରାଜ୍ୟ ସରକାରଙ୍କର ମୋଟ ବିଭାଗ ସଂଖ୍ୟା 40ରେ ପହଞ୍ଚିଛି। ମାତ୍ର ଏହି ନୂଆ ବିଭାଗ ଲାଗି ସରକାର ନୂଆ ମନ୍ତ୍ରୀ ଚୟନ କରିବେ ନା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ହିଁ ପୂର୍ବ ଭଳି ଏହାର ଦାୟିତ୍ୱ ସମ୍ଭାଳିବେ, ତାହା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସୁଶାନ୍ତ ସାହୁ, ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।